2020 ମସିହା ସେପ୍ଟେମ୍ବର 9 ତାରିଖ କଳାହାଣ୍ଡି କନ୍ଧମାଳ ସୀମାନ୍ତ ବେଲଘର ଜଙ୍ଗଲ ଗୁଳିଗୋଳାର ଶବ୍ଦରେ ଚିରି ହୋଇଯାଉଥାଏ ମହଳିଆ ଜଙ୍ଗଲର ଛାତି। ଗୋଟେପଟେ ଏସ୍ଓଜି କମାଣ୍ଡୋଙ୍କ କମ୍ବିଂ ଅପରେସନ, ଅନ୍ୟପଟେ ମାଓବାଦୀଙ୍କ ପାଲଟା ଜବାବ। ଗୋଟେ ପରେ ଗୋଟେ କରି ଟଳି ପଡ଼ିଲେ 5 ମାଓବାଦୀ। ହେଲେ ସମସ୍ତଙ୍କ ଅଗଚରରେ ସେହି ଜଙ୍ଗଲ ଭିତରେ ଛକି ବସିଥିଲା ଏକ ଅଶୁଭ ମୁହୂର୍ତ୍ତ। ମାଓବାଦୀଙ୍କ ପାଲଟା ଗୁଳିରେ ଟଳି ପଡ଼ିଲେ ଆମର 2 ବୀର ଯବାନ। ସେହି ଯବାନଙ୍କ ଭିତରୁ ଥିଲେ ଆଠମଲ୍ଲିକ ଅଙ୍ଗପଡ଼ା ଗାଁର ସନାତନ ସେଠୀଙ୍କ ପୁଅ ଦେବାଶିଷ ସେଠୀ। ଏଭଳି ଏକ ଦୁଃଖଦ ଘଟଣାକୁ ଆଉ 2 ଦିନ କେଇଟା ପରେ ବର୍ଷେ ପୂରିବ ସତ, ହେଲେ ସ୍ମୃତି ସବୁ ଏବେ ବି ତାଜା, ଏବେ ବି ଲୁହ ଛରାଏ। ଏମିତି ହୁଅନ୍ତାନି ଲୁହ ସବୁ ଝରିଗଲା ପରେ ଦୁଃଖ ସବୁ ସରିଯାଆନ୍ତାନି? ନା, ସେମିତି ହୁଏନି। ସେମିତି ଯଦି ହେଉଥାନ୍ତା, ଆଜି ଶହୀଦମାନଙ୍କ ମାଆଙ୍କ ଆଖିର ଲୁହରେ ସୃଷ୍ଟି ହୋଇ ସାରନ୍ତାଣି କେତେ କେତେ ତତଲା ନଈ, ବଦଳି ଯାଆନ୍ତାଣି ଭାରତର ମାନଚିତ୍ର। ଶହୀଦର ମା' ତାର ଲୁହ ଆଉ କୋହକୁ ଛାତି ତଳେ ଚାପି ରଖେ, ଆଉ ଯେବେ ଯେବେ ଅମାନିଆ ଲୁହ ସବୁ ଆଖିକୁ ବି ଯାଏ, ସେବେ ସେବେ ଓଦା ହୁଏ ମା'ର ପଣତକାନି। କୋଳକୁ ଆଜି ଶୂନ୍ୟ କରିଦେଇ ଚାଲିଯାଇଛି ପୁଅ, ଏମିତି ଏକ ରାଇଜକୁ ଯାଇଛି ଯେଉଁଠୁ କେହି କେବେ ଫେରିନି। ଫେରିବ ବା କେମିତି, ସେ ପରା ଅଫେରା ପଥର ଯାତ୍ରୀ, ତାର ଆଉ ଲେଉଟାଣି ନାହିଁ। ଏଠି ମାଆର ପଣତ ଅଛି, ହେଲେ ପଣତରେ ମୁହଁ ପୋଛିବାକୁ ତା ପାଖରେ ତା ପୁଅ ନାହିଁ। ପୁଅ କଥା ମନେ ପଡ଼ିଲେ କେବଳ ଯାହା ପୁଅର ଫଟୋକୁ ଦେଖି ନିଜକୁ ବୁଝେଇବାକୁ ପଡ଼ୁଛି, ହେଲେ ମନ କେତେ ବୁଝୁଛି ସେଇ କଥା କେବଳ ପୁଅକୁ ହରେଇଥିବା ମା ହିଁ ଜାଣିଛି। ବୟସର ଅପରାହ୍ନରେ ଭେଣ୍ଡିଆ ପୁଅକୁ ହରେଇ ଶହୀଦ ଯବାନ ଦେବାଶିଷ ସେଠୀଙ୍କ ମା ଏକ ରକମ ନିର୍ବାକ ପାଲଟି ଯାଇଛନ୍ତି, ଆହୁରି ବି ନିର୍ବାକ ହୋଇଯାଇଛନ୍ତି ବାପା ସନାତନ ସେଠୀ। ପୁଅର ମହାପ୍ରୟାଣକୁ ଦିନ କେଇଟା ପରେ ବର୍ଷେ ପୂରିଯିବ, ଏବେ ବି ପୁଅ କଥା କିଏ ମନ ପକାଇଦେଲେ କଇଁ କଇଁ ହେଇ କାନ୍ଦୁଛନ୍ତି ମା। ଏକ ହୋଇଯାଇଛି ଲୁହ ଆଉ କୋହ, ପୁଅର ଫଟୋକୁ ବାରମ୍ବାର ପଣତକାନିରେ ପୋଛି ଦେଉଛନ୍ତି। ସ୍ମୃତି ଏବକୁ ବଖାଣିଲା ବେଳେ କଣ୍ଠ ବାଷ୍ପରୁଦ୍ଧ ହୋଇଯାଉଛି, ଅଟକି ଯାଉଛି ଶବ୍ଦ। ଏବେ ବି ବ୍ୟାଗରେ ସାଇତି ହୋଇଛି ପୁଅର ସେହି ପୁଲିସ ଡ୍ରେସ୍, ଟିଫିନ୍ ବାକ୍ସ, ପାଣି ବୋତଲ, ସର୍ଟ ହ୍ୟାଙ୍ଗର, ଆହୁରି ବି ତେଲୁଗୁ ଶିକ୍ଷା ବହି। ଏମାନେ ସମସ୍ତେ ଯେମିତି ଦେବାଶିଷଙ୍କ ବାପା ମାଆଙ୍କ ସହିତ କଥା ହେଉଛନ୍ତି ଆଉ କହୁଛନ୍ତି, ମନ ଦୁଃଖ କରନି, ଆମେମାନେ ଏମିତି ସବୁଦିନ ସ୍ମୃତି ହୋଇ ସାରା ଜୀବନ ତମରି ପାଖରେ ଥିବୁ। ସନାତନ ବାବୁ ଏକ ଶହୀଦ ବାପାର ମନ ନେଇ ବାହାରକୁ ଯେତେ ଟାଣ ଜଣାପଡ଼ୁଥିଲେ ବି ଭିତରେ ଭିତରେ ପୁରା ଭାଙ୍ଗି ପଡ଼ିଛନ୍ତି। ପୁଅର ପୋଷାକକୁ ଏମିତି ଯତ୍ନରେ ଭାଙ୍ଗି ରଖୁଛନ୍ତି ସତେ ଯେମିତି ପୁଅ ତାଙ୍କର କର୍ମକ୍ଷେତ୍ରକୁ ଯିବା ପାଇଁ ବ୍ୟାଗକୁ ଅପେକ୍ଷା କରି ରହିଛି, କାଳେ ବ୍ୟାଗ ଅସଜଡ଼ା ହୋଇଗଲେ ପୁଅ ବାଟରେ ହଇରାଣ ହୋଇଯିବ।
ବିଗତ ଏଗାର ମାସ ହେଲା ଲୁହକୁ ପିଇ ପିଇ ବଞ୍ଚିଥିବା ବୁଢ଼ା ବାପା ମା ଦୁଇ ଜଣ ପୁଅର ଗୁଣକୁ ବଖାଣିଲା ବେଳକୁ ଖୁବ୍ ଭାବବିହ୍ୱଳ ହୋଇପଡ଼ନ୍ତି। ଗଲା ବର୍ଷ ଖବର ଆଉ ସାରିକି ନା ସେ ତ ମୋତେ କହେ ତୋ ପୁଅ ନୁହେଁ ପିଉଛି ମୋ ବାପା ପିଉଛି ମୁଁ ନାଚିକି ମରିଯିବି ବୋଲି ସାରେ କହିଦେଲା। ଝିଅଟିକି ଫୋନ କଲା ଆଗ ଦିନ ସେଠୁ ସେ ତ ଜାଣିଥିଲା ମାମୁଁକୁ ଯାଇଛି ବୋଲି ସେଠୁ ଲିଲି କଥା ହେଲା ଯେମିତି ତା ଭଉଣୀ କଥା ହେଲା କହିଲା ମା ଆଇଲା ନା କି ସେଠୁ ଝିଅ କହିଲା ହଁ ମା ଆଇଲା ନା କହିଲା ମାକୁ ଫୁଣ୍ଡା ଟିକେ ଦେ ତ ମୁଣ୍ଡା ଦେଲା ଦିଦି କହିଲି ବାନି କହିଛୁ କହିଲା ହଁ କହିଲା ମାମି ଡୁଇଟି ଯାଉଛି କହିଲି କେଦିନି ଯିବ କହିଲା ଦୁଇଦିନି ସେତିକି ସାର କହିଲା ତାର ଦିନ ପୁଣି ତିନି ବଜେ ପୁଣି ଖବର ଆସିଲା ଯେ ନାଇଁ ତୋ ବସ୍ ଏଭଳିଆ ଏଭଳିଆ ହେଇଯାଇଛି ଖଣ୍ଡିଆ ହେଇଛି ବୋଲି କହିଲେ ଆଘାତ ହେଇଯାଇଛି ବୋଲି କହିଲେ ସବୁ ଆଉ ସାର ଘର ନମ୍ବର ମାଗୁଛନ୍ତି ଆଉ କିରା ଯେ ମିଳେଇବେ ବୋଲି ସେ ଫୋନରେ କହିଲେ ମୁଁ ହେଠୁ କହିଲି ମୋ ଛୁଆ ଆଘାତ ହେଇଛି ବୋଲି କିଏ କହୁଛି ଫୁଣି ଘର ନମ୍ବର ମିଳିବା ନାଗି କହୁଛି କିନ୍ତୁ କିରା ହେଲା ମୋ ଛୁଆ କେ ଜାଣି ବୋଲି ମୁଁ ସାର ଘର ଘର ପଶିଗଲି ପଚାରିବା ନାଗି ତାପରେ ଆଉ ସାର ତ ସେ ଆଣିଲେ ଫୁଣି ବେଳବେଳକୁ ଆଉ ଆଘାତ ହେଇଛି ବୋଲି ଖାଲି କହନ୍ତି ଆଉ ଏମିତି ଶହୀଦ ଏକା ସାରି ହେଇଛି ବୋଲି ସାର ମୋତେ କେହି କହିଲେନି ହେଲେ ହେଇଯିବା ଆଉ ଯେତେ ସମ୍ପତ୍ତି ପାଇଲେ ହେଲେ ମନଟା ମୋର କିରା ବୁଝୁଛି ଯାହା ହେଲେ ଏମିତି ପୁଅ ଭଳିଆ ପୁଅ ନାହିଁ ସନ୍ଧ୍ୟା ସକାଳେ ଫୋନ କରିକିରି ଭଲ ମନ୍ଦ ସବୁ ପଚାରୁଥିଲା ଆଉ ଭଲ ମନ୍ଦ ପୁଅମାନେ ତ ହେଇଛି ଏରା ଟିକେ ଟେରାମେରା ଢଙ୍ଗର ହେଉଛି ସେଇଟା ମନେ ପଡ଼େ ଆଉ ଭଲଟାକୁ ଟିକେ ମନେ ପଡ଼ୁଛି ଆଉ ଭଉଣୀକି ବେଶୀ ଚିନ୍ତା କରେ ସିଏ ବାହାଘର ହେବା ପାଇଁ ପଛକେ ମଗେନି ଭଉଣୀକି ମୁଁ ବାହାଘର କରିସାରିବି ତାପରେ ଯାଇକି ବାହାଘର ବୋଲେ